ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜ୍ୟୋତିରାଣୀ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଓଡ଼ିଶାର ଗୋଟିଏ ଟ୍ରାଡ଼ିସନାଲ୍ ରେସିପି, ଯେଉଁଟାକି ଆମ୍ବ ଯାଉ। ସେଥିପାଇଁ ମୁଁ କିଛି ଆମ୍ବ ନେଇଯାଇ 2ଟା ଆମ୍ବ ନେଇଛି, ତାପରେ ନଡ଼ିଆ କୋରା ଆଉ ନଡ଼ିଆ କଟା, ତାପରେ ଅନ୍ନପୂର୍ଣ୍ଣା ପତ୍ର ନେଇଯାଇଛି, ତାପରେ 100 ଗ୍ରାମର ଅରୁଆ ଚାଉଳକୁ ନେଇଛି, ଆଉ 250 ଗ୍ରାମର ଗୁଡ଼ ନେଇଛି। ପ୍ରଥମେ ଚାଲନ୍ତୁ ଚାଉଳକୁ ଭଲସେ ଧୋଇ ଆଣିବା 2-3 ପାଣି କରିକି। ତାପରେ ଚାଉଳକୁ ଭଲସେ ଧୋଇ ସାରିକି ସେପଟରେ ମୁଁ ହାଣ୍ଡି ଗ୍ୟାସ୍ରେ ବସାଇ ଦେଇଥିଲି। ଗ୍ୟାସ୍ରେ ବସାଇ ସାରିଲା ପରେ ହାଣ୍ଡିଟା ଗରମ ହୋଇଯାଇଥିଲା। ତାପରେ ଦେଇଦେବା ଘିଅ ପକାଇ ଦେଇ ସାରିଲା ପରେ ତାପରେ ଦେଇଦେବା ଜିରା ପକାଇ ସାରିଲା ପରେ ଦେଇଦେବା ଅନ୍ନପୂର୍ଣ୍ଣା ପତ୍ର ପକାଇକି ତାପରେ ଧୋଇକି ରଖିଥିବା ଚାଉଳକୁ ଦେଇଦେବା। ଚାଉଳକୁ ଟିକେ କଷକର ଭାଜି ସାରିଲା ପରେ ପାଣି ମରିଗଲେ ତାପରେ ଦେଇଦେବା ପାଣି। ଆପଣ ଯେତିକି ଚାଉଳ ନେଇଥିବେ ତା'ର ଡବଲ୍ ପାଣି ଦେବେ, କାରଣ ଏଇଟା ଫୁଟିକି ଚାଉଳଟା ଫୁଟିଗଲେ ଆଉ ଟିକେ ଅଧିକା ହେଇଯିବ, ସେଥିପାଇଁ ସେଇ ଅନୁସାରେ ପାଣି ଦେବେ। ତାପରେ ଏପଟରେ ଫୁଟିଗଲା ପରେ ତାପରେ ମୁଁ ଦେଇଦେଲି ଛେଚା ଅଦା ଆଉ ଗୋଲମରିଚ ଗୁଣ୍ଡ, ତାକୁ ପକାଇ ସାରିଲା ପରେ ତାପରେ ଟିକେ ଗୋଳେଇ ଦେବା। ଏମିତି କଷକର ଗୋଳେଇ ସାରିକି ତାପରେ ଦେଇଦେବା ଗୁଡ଼ ଦେଇ ସାରିଲା ପରେ କାଟିକି ରଖିଥିବା ସେ ନଡ଼ିଆ ଆଉ ଆମ୍ବକୁ ଦେଇଦେବା। ତାକୁ ଏମିତି ଗୋଳେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଏମିତି ଗୋଳେଇ ଯାଉ ଟିକେ ପ୍ରସ୍ତୁତ କରିବେ। ଆଉ ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଏମିତି ବି ବନେଇକି ଆମ୍ବ ଯାଉ ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା।